ओ सुग्रीवमित्रं रघुराजपुत्रं वने चरन्तं शरतापहस्तं सीतापतिं धजटाकलापं रामं भजेशा तमतीन्तरूपं श्रीराम जय जय राम जय रघुनंदन जय घनश्याम। भक्तवत्सल भगवान की जय। जन्म श्रुतिमात्रत परिमितं संसार वारान्निधिं तीर्था गच्छन्ति दुर्जनपि परमं विष्णुपदं शाश्वतं तस्यैव स्थितिकारणत्रिजगतं रामस्य भक्तप्रिया जूयं किं समुद्रमात्र तरुणे सक्ता कथं वानरं श्रीराम जय जय राम जय रघुनंदन जय घनश्याम श्रीराम जय जय राम जय रघुनंदन जय घनश्याम। भक्तवत्सल भगवान की जय। मर्यादा पुरुष राम नारायण की जय। लक्ष्मणलाल जी की जय। भरतलाल जी की जय। शत्रुलाल जी की जय। जनकनंदिनी सीता देवी की जय। संकटमोचन हनुमान जी की जय। झंकड़वासिनी माँ शारदा को जय। स्वर्गमर्त्य पाताल को जय। दशदिगपाल मान को जय। यूट्यूब कर्मकर्ता मान को जय। मोर प्रिय श्रोताबंधु मान को जय। अग्निदेवता को जय। जल देवता को जय। वसुधा देवता को जय। पवन देवता को जय। सूर्य देवता को जय। चंद्र देवता को जय। अशरण शरण से भक्तवत्सल नारायण को जय। मोर प्रिय श्रोताबंधु आपण मानक मथलटा प्रणाम करी आरंभ करने जाऊँ। ये धारावाहिक संपूर्ण रामायण कथा आपण मानक विनीत अनुरोध आपण मैंने कौन परिस्थिति रे दरखंडिया करिक देखिए ना। दरखंडिया करिक देखिले कौन फल मिल ना। एक कथा आपण शास्त्र जानी दयाकोरी संपूर्ण शुणवे। आदि आपण मानक भल लगे सबु श्रोता बंधु मानक मोर मथा फलटा प्रणाम करी कहूँ अनुरोध करी कहूँ सबु श्रोता बंधु मैंने वीडियो को सब्सक्राइब करेंगे और लाइक टे करेंगे। आज आपण मैंने शुणवे सुग्रीवर रावण सहित प्रथम युद्ध से विषय शुणवे। आपण मैंने परवर्ती अध्याय शुणुते राक्षस सन मानकर तो ये सब शब्द शुणी मुंड खराब मनर भावुंट। आम भावुलु सामान्य भालू माकड़ मैंने कि युद्ध करेंगे आम तो खाईजु आम सागर से मैंने कि युद्ध करेंगे। एमानक गर्जन पृथ्वी गली पड़ा भली लगुच। तापर श्रोता बंधु सुग्रीव विभीषण को डाकी कहले श्रीराम राजधर्म अनुसार आउ 2 थर रावण पाखक दूत पठेले भल हाँ। तापर आम कार्य आम करते थरे अंगद जाता आउ थे हनुमान जाता कहीं हनुमान थरे जाई रावण को डरे कि आसला। मु आज जाई रावण को खंडिया खबरा करी आसी एक कथा सुग्रीव कहते। काले रावण टिके परिवर्तन होइथिबो कि? विभीषण कहले ना मु जते प्रकार रावण को कन्भिन्स करती
ଆଉ ମୁଁ ତାର ବି ନିଜ ଭାଇ। ପରିବର୍ତ୍ତନ କଥା ଦୂରେ ଥାଉ, ଓଲଟି ମୋତେ ସିଏ ପାଦ ପ୍ରହାର କରି କହିଲା, ସୀତାଙ୍କୁ ମୁଁ କସ୍ମିନ୍ କାଳେ ଦେବି ନାହିଁ। ତେଣୁ ଅଯଥା ଦୂତ ପଠେଇ ଲାଭ କ'ଣ ହେବ? ରାବଣ ତା ଜୀବନରେ କୌଣସି ସମାଧାନ କଥା ପସନ୍ଦ କରେ ନାହିଁ, ଭଲ ଭାବରେ ଜାଣିଛି। ତାପରେ ଆଉ ଗୋଟିଏ କଥା, ରାବଣ ଭାବିବ ଶ୍ରୀରାମ ଯୁଦ୍ଧକୁ ଡରୁଛନ୍ତି, ତେଣୁ ବାରମ୍ବାର ମୋ ପାଖକୁ ଦୂତ ପଠାଉଛି। ସେ କଥା ଛାଡ଼, ଚାଲ ପାଚେରୀ ଦ୍ୱାର ଭାଙ୍ଗି ଭିତରେ ପଶି ଯୁଦ୍ଧ କରିବା। ଏ କଥା ହନୁମାନ ଶୁଣିଦେଇ କହିଲେ, ପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆଗ ଯାଇ ରାବଣକୁ ମାରିଦେଇ ଆସେ, ତାପରେ ରାକ୍ଷସମାନଙ୍କୁ ମାରିବା ମୋ ପକ୍ଷରେ ବିଚିତ୍ର କଥା ନୁହେଁ। ଏମାନଙ୍କ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏ ଜଗତ ମଧ୍ୟରେ ସାର ହେଲା ଧର୍ମ। ଧର୍ମଠାରୁ ବଳି ଆଉ କିଛି ଦୁନିଆରେ ନାହିଁ। ସେହି ଧର୍ମ ବଳରେ ହନୁମାନ 100 ଯୋଜନ ସମୁଦ୍ର ଡେଇଁ ଲଙ୍କା ପୋଡ଼ିଲା, ବହୁତ ରାକ୍ଷସଙ୍କୁ ମାରିଲା, ସୀତାଙ୍କ ଖବର ଆଣି ମୋତେ ସମର୍ପଣ କଲା। ସେହି ଧର୍ମ ବଳରେ ସମୁଦ୍ରରେ ସେତୁ ନିର୍ମାଣ କରାଗଲା। ଆଉ ଅଧର୍ମ କଲେ ଲୋକମାନେ ମରନ୍ତି, ଏକଥା ସମସ୍ତେ ଜାଣିଛ। ତେଣୁ ଅଧର୍ମ ମାର୍ଗରେ ରାବଣ ଏ ପର୍ଯ୍ୟନ୍ତ ଚାଲିଛି। ଆମେ କାହିଁକି ଧର୍ମକୁ ଲଙ୍ଘନ କରିବା? ଆଗ ତା ପାଖକୁ ଚିଠି ଖଣ୍ଡେ ଦେବା, ତାପରେ କ'ଣ ହେବ, କ'ଣ ଉତ୍ତର ଦେଉଛି କି କ'ଣ କହୁଛି, ତାପରେ ଆମେ କ'ଣ ହେବ ବ୍ୟବସ୍ଥା କରିବା। ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କର ଏ କଥା ସମସ୍ତେ ଶୁଣି ବହୁତ ପ୍ରଶଂସା କଲେ। ତାଙ୍କର ପିତାମହଙ୍କୁ ବି ବହୁତ ପ୍ରଶଂସା କଲେ। ତାପରେ ଜାମ୍ବବାନ କହିଲେ, ପ୍ରଭୁ ମୁଁ ଆଜି ଆପଣଙ୍କ ନାଁରେ ରାବଣ ପାଖକୁ ବିଭିନ୍ନ ଭାଷା ପ୍ରୟୋଗ କରି ଚିଠି ଖଣ୍ଡେ ଲେଖିବି। ମର୍ଯ୍ୟାଦା ପୁରୁଷ ରାମ ଟିକେ ହସି ଦେଇ କହିଲେ, ଜାମ୍ବବାନ ଯଦି ତୁମର ଇଚ୍ଛା ହେଉଛି ତାହେଲେ ଲେଖ। ଜାମ୍ବବାନ ସେଉଠୁ ବଡ଼ ପାଟିରେ ଲେଖୁଛନ୍ତି, ବଡ଼ ପାଟିରେ ଡାକୁଛନ୍ତି, ଏଣେ ଲେଖା ଚାଲିଛି। ଯାହା ଲେଖୁଛନ୍ତି ବଡ଼ ପାଟିରେ ସମସ୍ତଙ୍କୁ ଶୁଣାଉଛନ୍ତି। ପ୍ରଥମେ ଲେଖିଲେ, ଜୟ ଆଦିତ୍ୟ ବଂଶ ମନୁ ମହାରାଜ, ଦିଲ୍ଲୀପ ସଗର ରାଜା, ଯାହାଙ୍କ ବଂଶଜ, ଯେଉଁ ବଂଶରେ ଭଗୀରଥ ରାଜା ଜନ୍ମ ହୋଇ ଗଙ୍ଗା ଦେବୀଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ମୋର ଶ୍ରୋତା ବନ୍ଧୁମାନେ ଅନୁଭବ କରନ୍ତୁ କେମିତିଆ ଚିଠି। ଅକଳଙ୍କ ଚନ୍ଦ୍ର ଭଳି ଯାହାଙ୍କ କୀର୍ତ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ଜାଣିଛନ୍ତି, ସେ ବଂଶରେ ଦଶରଥ ରାଜା ଜନ୍ମ ହୋଇଛନ୍ତି, ଯାହାଙ୍କୁ ସ୍ୱର୍ଗର ଇନ୍ଦ୍ର ରାଜା ନିଜ ଆସନ ଦିଅନ୍ତି। ସେ ମହାପୁରୁଷଙ୍କ ଠାରୁ ଆମେ 4 ଭାଇ ଜନ୍ମ ହୋଇଛୁ। ମୁଁ ଜ୍ୟେଷ୍ଠ ପୁତ୍ର ରାମ, ମୋର ଦ୍ୱିତୀୟ ଭ୍ରାତ ଭରତ, ତୃତୀୟ ଭ୍ରାତ ଲକ୍ଷ୍ମଣ, ଚତୁର୍ଥ ଭ୍ରାତ ଶତ୍ରୁଘ୍ନ। ପିତୃସତ୍ୟ ପାଳି ମୁଁ ରାଜ ପରିଚ୍ଛଦ ଛାଡ଼ି ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ବନବାସ ଆସି ଦଣ୍ଡକ ବନରେ ରହିଥିଲୁ। ତାପରେ ବିରାଧ ରାକ୍ଷସ ଆଉ କବନ୍ଧ ରାକ୍ଷସକୁ ମାରିବା ପରେ ସୁପର୍ଣ୍ଣଖା ନାକ କାନ କାଟିଥିଲି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଟିକେ ଟିକେ କହୁଛି, ନହେଲେ ସମ୍ପୂର୍ଣ୍ଣ କହିଲେ ବହୁତ ସମୟ ଲାଗିଯିବ, ଆପଣମାନେ କ୍ଷମା କରିବେ। ତାପରେ ଖର ଦୂଷଣ ତ୍ରିଶିରା ସହିତ 14,000 ସୈନ୍ୟଙ୍କୁ ମାରିଥିଲେ। ତାପରେ ଗୋଟିଏ ସରରେ
ସାତଶାଳ ଗଛକୁ ଛେଦନ କରିଛି। ସେ ଯେଉଁ ବାଡ଼ି ପାଖରେ ଆପଣ ସ୍ଥାପନ ଜାଣିଥିବେ। ଆଉ ଗୋଟିଏ ସରରେ ମହାବଳିଆର ବାଳିବୀରକୁ ମାରି କିଷ୍କିନ୍ଧ୍ୟାରେ ସୁଗ୍ରୀବକୁ ରାଜା କରାଇଛି। ମୋ କଥା ଅନୁସାରେ ହନୁମାନ ସମୁଦ୍ର ଲଙ୍ଘନ କରି ଅଶୋକ ବନ ଭାଙ୍ଗି ଲଙ୍କାପୁର ପୋଡ଼ି କେତେଗୁଡ଼ିଏ ଅସୁରଙ୍କୁ ମାଇଲା। ମୋ ମହିମା ବଳରେ ପଥର ସମୁଦ୍ର ଜଳରେ ଭାସିଲା। ତାପରେ ମୋର ବାଲ୍ୟକାଳର କଥା କହୁଛି, ଶୁଣ। ତାଡ଼କା ଅସୁରକୁ ମୁଁ ମାରି ଋଷିମାନଙ୍କ ଯଜ୍ଞ ରକ୍ଷା କରିଥିଲି। ଗୌତମ ଋଷିଙ୍କ ପ୍ରାଣପ୍ରିୟା ଅହଲ୍ୟା ସତୀଙ୍କୁ ଅଭିଶାପରୁ ଉଦ୍ଧାର କରି ପଥରକୁ ନାରୀ କରିଥିଲି। ମହତ୍ଵ ଶିବଧନୁକୁ ଭାଙ୍ଗିଥିଲି। ଆଉ ଶ୍ରୋତା ବନ୍ଧୁ, ସ୍ୱୟଂବର କଥା ମର୍ଯ୍ୟାଦା ପୁରୁଷ ରାମ କହିଲେନି, ସେଇଠୁ ବନ୍ଦ କରିଦେଲେ। ତାପରେ ଦୁର୍ଦ୍ଦଶ ପରଶୁରାମର ଗର୍ଭଚୂର୍ଣ୍ଣ କରିଥିଲି। ଏବେ ମୋ କଥା ମାନି ବନଚର ପଶୁମାନେ ମହାକ୍ରୋଧରେ ଯୁଦ୍ଧ କରିବାକୁ ଆସିଛନ୍ତି। ମୁଁ ପ୍ରତିଜ୍ଞା କରିଛି, ରାବଣ ଯଦି ଆସି ସୀତାଙ୍କୁ ମୋ ପାଖରେ ସମର୍ପଣ କରି ମୋ ପାଦରେ ଶରଣ ପଶେ, ତାହେଲେ ତା ଜୀବନ ମୁଁ ରକ୍ଷା କରିବି। ନହେଲେ ଭଲ୍ଲୁକ ବାନରମାନେ ଲଙ୍କାପୁରେ ପଶି ଅଳ୍ପ ଦିନରେ ଲଙ୍କାପୁର ଧ୍ୱଂସ କରିଦେବେ। ତାପରେ ମୁଁ ଗୋଟିଏ ସରରେ ତୋର ପ୍ରାଣକୁ ବିନାଶ କରିବି। ଯଦି ଦେବତାମାନଙ୍କ ସହିତ ବ୍ରହ୍ମା କିମ୍ବା ଶଙ୍କର ଭଗବାନ ଆସିଲେ ବି ତୋତେ ରକ୍ଷା କରିପାରିବେ ନାହିଁ। ତୁ ବର ପାଇଥିଲୁ ବୋଲି ସେହି ଅହଙ୍କାରରେ ଦେବତା, କିନ୍ନର, ଗନ୍ଧର୍ବ ଆଉ ଋଷିଗଣମାନଙ୍କୁ ବହୁତ କଷ୍ଟ ଦେଇଛୁ। ଶେଷରେ ମୋର ପ୍ରାଣପ୍ରିୟା ସୀତାଙ୍କୁ ବି ଛାଡ଼ିଲୁ ନାହିଁ, ତାଙ୍କୁ ବି ହରଣ କଲୁ। ସେହି ପାପର ଫଳ ଫଳିବା ସମୟ ତୋର ହୋଇଗଲାଣି। ସେହି ସବୁ ଅପରାଧରେ ତୁ ଏକା ନୁହେଁ, ତୋ ସହିତ ତୋର ପୁତ୍ର ନାତି ସମସ୍ତେ ସବଂଶେ ବିନାଶ ହେବେ। ଏବେ ଜାଣିପାରୁଥିବୁ ତୋ ଲଙ୍କା ନଗର ଚାରିପଟେ କେତେ ଭଲ୍ଲୁକ ବାନର ସେନାମାନେ ବେଢ଼ିକି ରହିଛନ୍ତି। ଆଉ ଏଥିରୁ ମୋତେ ଜଣାପଡ଼ୁଛି ମୋ ହସ୍ତରେ ତୋର ମରଣ ନିଶ୍ଚିତ। ବିଧାତା ତୋ କପାଳରେ ଲେଖିଛି। କେବଳ ସୀତାଙ୍କୁ ହରଣ କଲେ ତୋର ମରଣ, ଆ ବ୍ୟତୀତ ତୋର ମରଣ ନଥିଲା। ତୁ ବହୁକାଳ ବଞ୍ଚିଥାନ୍ତୁ। ମାତ୍ର 14 ଗଣ୍ଡା ଯୁଗ ଭୋଗ ହେଇଛି। 56 ଗଣ୍ଡା ଯୁଗ ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ। ତାପରେ ଯେଉଁ କୂଟ କପଟ କରି ସତ୍ୟ ମୋର ପ୍ରିୟତମା ସୀତାଙ୍କୁ ଆଣିଛୁ, ସେହି ଅପରାଧରେ ତୋତେ ମାରି ଲଙ୍କାପୁରରେ ବିଭୀଷଣକୁ ରାଜା କରିବି। ତୁ ଭଲ ଭାବରେ ଜାଣିଥିବୁ ମୋର ପ୍ରତିଜ୍ଞା କେବେ ଅନ୍ୟଥା ହୁଏ ନାହିଁ କି ହେବ ନାହିଁ। ଶେଷରେ ଶୁଣ ରାବଣ, ମୁଁ ତୋତେ 2ଟି ଅପସନ୍ ଦେଉଛି। ଗୋଟିଏ ହେଲା ସୀତାଙ୍କୁ ଦେଇ ମୋ ପାଦ ତଳେ ଶରଣ ପଶ, ଆଉ ଚିରକାଳ ବସି ଲଙ୍କା ସମ୍ପଦ ଭୋଗ କର। 4 ଭାଗରୁ ଭାଗେ ମାତ୍ର ତୁ ଭୋଗ କରୁଛୁ। ଆହୁରି 3 ଭାଗେ ତୋର ସମୟ ଅଛି। ଆଉ ଅନ୍ୟଟି ହେଲା
जदि तू सीता को न फेराऊ अन्य ऑप्शन टी है युद्ध करने को प्रस्तुत हो जा। युद्ध कर किसी मना ना मो सहित युद्ध करी बाल्यकालू ए पर्यंत अर्जन करिथिबा पाप को क्षय करी वैकुंठपुर को जाओ। दीटा कथा गोटे सीता को फेरा नहने मो शरण तुमरी वैकुंठपुर को जा। दीटा कथा मो पाखरु तो बर एक प्रकार पाई सारीचु से तोर युद्ध करने को प्राय मुझे जानूची मन बलुची मु जानी तोर मूर्ख बुद्धि ए पर्यंत जाई नहीं। केवल धर्म को आखि आगे रखी तो पाखक दूत हाथ में चिट्ठी पठाई। दूत जहाँ तू दूत हाथ में जहाँ उत्तर देबू मते जल जल देखा जाउछ। मोर प्रिय श्रोता बंधु जाम्बवान मंत्री चिट्ठी लिखि सारी तापर चिट्ठी पढ़ी श्रीराम का सहित समस्त को शुणे मर्यादा पुरुष राम का हाथ को चिट्ठी पढ़ाई देले। ये चिट्ठीर कथा समस्ते शुणी भारी खुशी हेले। तापर श्रीराम अंगद को पाखक डाकी चिट्ठी देले आउ सरटीए भी ता हाथ को बढ़े दे कहले तू लंकापुर को जाई रावण को चिट्ठी देबू। ये सरटी देखे कहबू जदि चिरदिन बंची रही सुख भोग करवा इच्छा तुमर मन अच्छी जदि इच्छा होची चिरकाल बंचापी आ मन मध्य अच्छी ताले सीता देवी को नहीं श्रीराम को समर्पण करी शरण पस नहेले देखे सर तोर प्राण को श्रीराम विनाश करी तापर मर्यादा पुरुष राम सीता को उद्धार करी ये लंकापुर नेबे। तापर श्रोता बंधु अंगद वीर सर आ चिट्ठी धरी दुई पाद आग को जाइए मात्र। लक्ष्मण कहले अंगद रावण को कहबू तू गर्व मद पीछू कि ए पर्यंत तोर निशा छाड़ू नहीं। जदि तोर स्वेच्छार सीता को न फेराऊ ताहले तोर जो पाटराणी मंदोदरी ताकू विभीषण भोग करिवो। अंगद पुणी दी पाद आग को पकई। सुग्रीव कहले अंगद एकदम सावधान रे जीवु रावण भारी कपटी आउ सतर्क थीबू आ टिके मो कथा ता पाखरे कहबू। राजा सुग्रीव कहते तुम सहित प्रथम युद्ध करिकी काली जाइचंती जेते कष्ट तुम्हें पाइछ तुम मन जानिथिबो। तापर श्रीराम को प्रतिज्ञा कथा तो जानिथिबो। से प्रतिज्ञा करछंती सुग्रीव भी प्रतिज्ञा करछंती मर्यादा पुरुष राम पाखरे जेतबेले से श्रीराम के सहित मित्र हेले कहते मोर प्रतिज्ञा रहा मु रावण को मारी
ସୀତାଙ୍କୁ ତୁମକୁ ସମର୍ପଣ କରିବି। ଏତିକି ମୋ କଥା ରାବଣକୁ କହିବୁ। ମୁଁ ଜବାବ ଦେଇଛି, କଥା ଦେଇଛି ମର୍ଯ୍ୟାଦା ପୁରୁଷ ରାମକୁ। ଏଇରକମ ବୁଝେଇକି ସମସ୍ତେ ମର୍ଯ୍ୟାଦା ପୁରୁଷ ରାମଙ୍କ ଠାରୁ ସୁଗ୍ରୀବ ଆଉ ଲକ୍ଷ୍ମଣ ସମସ୍ତେ କହିଲେ। ତାପରେ ବୀର ଅଙ୍ଗଦ ଶ୍ରୀରାମ ଲକ୍ଷ୍ମଣଙ୍କ ପାଦରେ ନମସ୍କାର କରି ସିଂହନାଦ କରି ମୋର ପ୍ରିୟ ଶ୍ରୋତା ବନ୍ଧୁ ଗୋଟିଏ ଖପାରେ ଯାଇକି ରାବଣର ସିଂହଦ୍ୱାର ପାଖରେ ପାଚେରିକି ଡେଇଁ ପଡ଼ିଲା। ସେ ଦୁଆର ବାଟେ ଯିବ କାହିଁକି? ସେପଟରେ ବୀରଙ୍କ ଭଳି 10 ପାଦ ଖଣ୍ଡ ଆଗକୁ ଯାଇଛି। ଯେଉଁ ରାକ୍ଷସୀମାନେ ସବୁ ଥିଲେ ତାଙ୍କ ମୁଣ୍ଡ ଆଉ କାମ କଲାନି। କିଛି ବାଟ ଦୌଡ଼ିକି ଯିବା ପରେ ରାକ୍ଷସୀମାନେ କହୁଛନ୍ତି, ରେ ସେ ଘରପୋଡ଼ାଟା ପୁଣି କ'ଣ ଆଜି ଆସିଲାଣି? ପୁଣି ଥରେ ଲଙ୍କାପୁରକୁ ବିପଦ ମାଡ଼ି ଆସିଲା ଆଉ। କିଛି ଅସୁର ଅସୁରୁଣୀ କହିଲେ, ଏ ଘରପୋଡ଼ା ଆଜି ଆଉ ଘରୁ ବାହାର କରିଦେବନି। କବାଟ କିଣିକି ଘରେ ପଶିଯିବା ଆଉ। ଏଇ କଥା କହି କହିକା ଯାଉଛନ୍ତି। ଆଉ କିଛି ଅସୁରୁଣୀ କହୁଛନ୍ତି, ଆଉ ଅସୁର ବି କହୁଛନ୍ତି, ଯଦି ପୁଣି ନିଆଁ ଲଗେଇଦେଲା ଘରେ ଆମେ ପଶିକି ମରିବା ନା। ଆଉ କିଛି ଅସୁର ଅସୁରୁଣୀ କହୁଛନ୍ତି, ଚାଲ ସମସ୍ତେ ତା ପାଦରେ ଶରଣ ପଶିବା, କାଳେ ଦୟା କରିବ କ'ଣ କରିବ। ଆଉ କିଛି ଅସୁରୁଣୀ କହୁଛନ୍ତି, ଚାଲ ଲଙ୍କାପୁର ଛାଡ଼ିକି ଆମେ ପଳେଇବା, ଆଉ ଏଠି ମରିବା ନା ରହିକି। ଆଉ କିଛି ଅସୁର ଅସୁରୁଣୀ କହୁଛନ୍ତି, ଆମେ ଲଙ୍କା ଛାଡ଼ିକି ଯଦି ଯିବା ରାଜା ଆମକୁ ଦଣ୍ଡ ବିଧାନ କରିବ। ଏଭଳି କୋଳାହଳ ସବୁ ଅଙ୍ଗଦ ବୀର ଶୁଣି ଭାବୁଛନ୍ତି, ଧନ୍ୟରେ ହନୁମାନ ବୀର, ତୋ ଠାରୁ ଏମାନେ ମାଡ଼ ଖାଇଛନ୍ତି, ବହୁତ କଷ୍ଟ ସହିଛନ୍ତି ବୋଲି ମର୍କଟ ଦେଖିବା ମାତ୍ରେ ଡର ଯାଇ କବାଟ କିଳିକି ଘରେ ପଶୁଛନ୍ତି। ତାପରେ ଅଙ୍ଗଦ ଗୋଟେ ବିରାଟ ସିଂହନାଦ କଲା, ବିରାଟ ରଡ଼ି ଗୋଟେ କଲା। ସେ ଶବ୍ଦରେ ଲଙ୍କାପୁର କମ୍ପମାନ ହେଇଗଲା। ସେ ସମୟରେ ରାବଣ ରାଜସଭାରେ ବସିଛି, ପାଖରେ ମନ୍ତ୍ରୀମାନେ ଅଛନ୍ତି, ରାବଣ ପୁତ୍ର ନାତି ବି ଅଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଏ ଦାସ ପ୍ରତି ଅନୁଗ୍ରହ ଥାଏ, ଦୟା ଥାଏ, ସ୍ନେହ ଥାଏ, ତାହେଲେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯଦି ମୋର କିଛି ଭୁଲ ହେଉଥାଏ ଆପଣମାନେ କ୍ଷମା କରିବେ। ଯଦି କିଛି ବୁଝିପାରୁନଥାନ୍ତି, କୋଉଠି ସନ୍ଦେହ ଥାଏ, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଏ ଅଧମ ଆପଣମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବ। ଆଉ ଆପଣମାନେ ସଦାସର୍ବଦା ଥରେ ନୁହେଁ, ସଦାସର୍ବଦା ଯାହା ହଉ ରାମ କଥାକୁ ଆଶା କରିଛନ୍ତି, ସେଇଥିପାଇଁ ଆପଣମାନେ ବହୁ ମଙ୍ଗଳରେ ଅଛନ୍ତି। ଯେଉଁ ବୟସରେ ଦେଖିବା କଥା ନୁହେଁ, ସେଇ ବୟସରେ ଆପଣମାନେ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ମୋର ମଥାଲୋଟା ପ୍ରଣାମ ସହିତ ଧନ୍ୟବାଦ ଦେବା କଥା। ଯାହା ହଉ ସେଇ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ। ତା ଛଡ଼ା
ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କର ପିଲାମାନେ ଆଉ ଗୁରୁଜନ ମାନଙ୍କୁ ସେହି ରାମ ନାରାୟଣ ମଙ୍ଗଳରେ ରଖନ୍ତୁ। ତା ସହିତ ଇଏ ପୃଥିବୀରେ ଯେତେ ନର ନାରୀ ପିଲା ବାଳକ ଆଉ ମୋର ଗୁରୁଜନ ସମସ୍ତଙ୍କୁ ସେହି ରାମ ନାରାୟଣ ଭଲରେ ରଖନ୍ତୁ। ତାପରେ ସେହି ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି ଦଶ ଦିଗପାଳଙ୍କୁ ନମସ୍କାର କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଅଗ୍ନି ଦେବତାଙ୍କୁ ନମସ୍କାର କରି ଜଳ ଦେବତାଙ୍କୁ ନମସ୍କାର କରି ବସୁଧା ଦେବତାଙ୍କୁ ନମସ୍କାର କରି ଝଙ୍କଡ଼ବାସିନୀ ମା ଶାରଣାଙ୍କୁ ନମସ୍କାର କରି ପବନ ଦେବତାଙ୍କୁ ନମସ୍କାର କରି ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଆକୁଳ ନିବେଦନ କରି ଏତିକି ଜଣାଉଛି ଯେ ଆପଣମାନେ ଅଧିକରୁ ଅଧିକ ଦେଖନ୍ତୁ ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ ସମସ୍ତେ ଇଏ ଅନୁଷ୍ଠାନଟିକୁ ବଞ୍ଚେଇବାକୁ ରଖିବା ଉଦ୍ଦେଶ୍ୟରେ ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏ ଅନୁଷ୍ଠାନର କର୍ତ୍ତା ତ ଆପଣମାନେ, ମୁଁ ନିମିତ୍ତ ମାତ୍ର କେହି ନୁହେଁ। କେତେବେଳେ ଡାକରା ଆସିବ ଯିବାକୁ ବାଧ୍ୟ। ଆଉ ସେ ପର୍ଯ୍ୟନ୍ତ ସେଇ ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ଆଶୀର୍ବାଦରୁ ଏ ମୁଖରୁ ସେଇ ରାମ ନାରାୟଣଙ୍କ କଥା, ଶଙ୍କର ଭଗବାନଙ୍କ କଥା, କୃଷ୍ଣ ଭଗବାନଙ୍କ କଥା, ଏଇ କଥା ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଆଶୀର୍ବାଦରୁ ଏ ମୁଖରୁ ବାହାରିଥାଉ। ଏତିକି ନିବେଦନ କରୁଛି। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସର୍ବଦା ଭଲ ରୁହନ୍ତୁ। ଏତିକି କହି ସେଇ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଙ୍ଗଳରେ ରଖନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।